तू मोहब्बत को हाथ काउंट થઈ ગયો હા રામ આ થાળી બની હું તો બાકી તું મોહબ્બત को हाथ काउंट થઈ ચુકા है હું તો બાકી મારું માનતો છું এবারে ধরেন ভুল আছি আজেস করে পারবো ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆପଣ ଏ ଚାଳ ଘର ଦେଖି ଡରି ଯାଉଛନ୍ତି ନାଇଁ ନାଇଁ ଯେତେବେଳେ ମୋ ପୁଅ ପୋଲିସ ଚାକିରି କଲାଣି ଆମେ ଚାଳ ଘର ରହିବ ଆଉ ଉଠା ଘର ସହିତ ଗଲା ଆପଣଙ୍କ ଝିଅକୁ ଜାଣିଛ ମୁଁ ଗୋଟେ ମୋ ବାପ ଘରକୁ କାମ କରିବାକୁ ଯାଇଥିଲି ସେମାନେ କଣ କହିଲେ ଜାଣିଛୁ କହିଲା ତୁ ଗୋଟେ ଜାଣୁଛ ଦୁନିଆରେ ବାପା ନାହାନ୍ତି କହିଲା ଦୁନିଆରେ ତୋର କେହି ନାହାନ୍ତି ତୁ ଜାଣ